ସୀତାରାମ। ବର୍ଷା ଦିନରେ ଚାଲନ୍ତୁ କିଛି ଗଛ ଲଗେଇବା। ଏଇ ଗଛଟା କ'ଣ କହିଲେ? ରୋଜମେରୀ। ରୋଜମେରୀ ଜାଣିଛନ୍ତି, ତାର ଗୋଟେ ହର୍ବ ଗଛଟେ, ତାର ବହୁତ ମେଡିସିନାଲ ଭ୍ୟାଲ୍ୟୁଜ ଅଛି। ତ ପୁରୁଣା କୁଣ୍ଡ ମୋର କେତେ ଗୁଡ଼ିଏ ଥିଲା, ତା ଭିତରୁ ସବୁ ମାଟି କଢ଼ା ହେଇଗଲା। କୌଣସି ସଏଲ ମିକ୍ସ କରାହେଲାନି, କେବଳ ବାଲି ଦିଆହେଲା। କାହିଁକି କହିଲେ, ଆଗ ଗଛ ଗୁଡ଼ିକ ବଞ୍ଚିଯାଉ, ଡାଳ ଗୁଡ଼ିକ ବଞ୍ଚିଯାଉ। ତ ମାଟି ଗୁଡ଼ାକ ଯେହେତୁ ଓଦା ଥିଲା, ସେଇଥିପାଇଁ ସବୁ କୁଣ୍ଡରୁ ମାଟି କଢ଼ା ହେଇକି ଯୋଉ ଯୋଉ କୁଣ୍ଡରେ ଲଗେଇବା କଥା, ତା ଦେହରେ ଖାଲି ବାଲି ଆଉ ମାଟି ମିଶା ହେଇକି ସେଇ କୁଣ୍ଡରେ ପୁଣି ଥରେ ଦିଆହେଲା। ଏବଂ ସେଇଥିରେ ଯେତେ ସବୁ ଗଛ କେତେ ଗୁଡ଼ିଏ ମୋ ବାଡ଼ିରେ ଥିଲା ଆଉ କେତେ ଗୁଡ଼ିଏ ପାଖ ଘରୁ ସବୁ ଅଣା ହେଇଥିଲା କଟିଂ ଗଛ। ଏଇଟା ହଉଛି ରୋଜମେରୀ ଗଛ। ସେଇଟା ସବୁ ବୁଦା ହେଇକି ସେଇଟା ଉଠେ। ତ ତାକୁ ସବୁ ଗୋଟି ଗୋଟି କରି ଗଛ କରିକି ତାକୁ ଲଗା ହେଲା। ଏଇଟା ଗୋଟେ ଆଲୋଭେରା ଗଛ। ମୋ ବାଡ଼ିରେ ବହୁତ ଆଲୋଭେରା ଗଛ ଅଛି। ତାକୁ ମୁଁ କହିଲି କୁଣ୍ଡକୁ ଉଠେଇ ଦବା। ତ ଗୋଟେ ଗଛ ସେଇଟା କୁଣ୍ଡକୁ ଦିଆହେଲା। ଆଉ ଏଇଟା ହଉଛି ତୁତ କୋଳି, ଯୋଉଟା ମଲବେରୀ କହନ୍ତି ନା, ସେଇଟା କୁଣ୍ଡରେ ବି ବହୁତ ବଢିଆ ଫଳେ। ଏଇଟା ଜଣଙ୍କ ଘରୁ ମୁଁ ଡାଳ କାଟିକି ଆଣିଥିଲି। ତ ସେଗୁଡାକ ଆଜି ସବୁ ଆଲୋଭେରା ଜେଲରେ ବୁଡେଇକି ସବୁ କୁଣ୍ଡରେ ସବୁ ଦିଆହେଲା। ଏଗୁଡାକ ବର୍ଷା ଦିନରେ ଆପଣ ଯେତେ ଲଗେଇ ପାରିବେ, ସାଙ୍ଗେ ସାଙ୍ଗେ ବଞ୍ଚିଯାଏ। ଏଇଟା ହଉଛି ବୁଦା କନିଆରୀ, ଯୋଉ ହଳଦିଆ କଲର ଆଲାମାଣ୍ଡା ଥାଏ। ସେଟା ସବୁ ବର୍ଷା ଦିନେ ଆପଣ ବି ଲଗାନ୍ତୁ, ବଞ୍ଚି